ଜୟ ଜଗନ୍ନାଥ, ନମସ୍କାର। ସୃଜନୀର ଏହି କବିତା ଆସରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅସିତ କୁମାର ତ୍ରିପାଠୀ। ଆଜିର କବିତା ଅଳସୀ ପ୍ରିୟା। ଏଇ ଏବେ ଏବେ ଫଗୁଣ ଛୁଇଁଛି, ଏଇ ଏବେ ଏବେ ଫଗୁଣ ଛୁଇଁଛି ପ୍ରିୟାର ଅଳସୀ ଦେହେ। ହାଏ ସେ ଷୋଡ଼ଶୀ ଚଗଲି ଚାହାଣୀ, ହାଏ ସେ ଷୋଡ଼ଶୀ ଚଗଲି ଚାହାଣୀ ପ୍ରେମର କାହାଣୀ କହେ। କଅଁଳ କିଶୋରୀ କୁଆଁରୀ ଲାଜରେ, କଅଁଳ କିଶୋରୀ କୁଆଁରୀ ଲାଜରେ ଭିଜେ ତାର ତନୁମନ। ନହୁଲି ବୟସ ମହୁରେ ଗାଧେଇ, ନହୁଲି ବୟସ ମହୁରେ ଗାଧେଇ ଉଚ୍ଛୁଳିତା ଯୌବନ। ରଙ୍ଗ ବଗିଚାର ଗୋଲାପରାଣୀ ଅଳସ ଭାଙ୍ଗିତା ଉଠେ, ରଙ୍ଗ ବଗିଚାର ଗୋଲାପରାଣୀ ଅଳସ ଭାଙ୍ଗିତା ଉଠେ। ପାଗଳ ଭଅଁର ହୁଏ ବାଟବଣା, ପାଗଳ ଭଅଁର ହୁଏ ବାଟବଣା ତାହସର ଫୁଲ ହାଟେ। ଫୁଲ ପ୍ରଜାପତି ଟୁପୁରୁ ଟାପୁରୁ, ଫୁଲ ପ୍ରଜାପତି ଟୁପୁରୁ ଟାପୁରୁ ଦେଖିତା ରୂପ ଲାବଣ୍ୟ। ବନ ପକ୍ଷୀ ସୁରେ ଗାଉଛି ତା ପାଇଁ, ବନ ପକ୍ଷୀ ସୁରେ ଗାଉଛି ତା ପାଇଁ ପ୍ରେମର ପଞ୍ଚମ ତାନ। ସେଇ ସୁରେ ସୁରେ ଏମନ ଅଧୀର, ସେଇ ସୁରେ ସୁରେ ଏମନ ଅଧୀର ହୁଏ ଆଜି କିଛି କିଛି। ଏଇ ଛାତି ତଳେ ମନ କହେ ମୋତେ, ଏଇ ଛାତି ତଳେ ମନ କହେ ମୋତେ ତାକୁ ମୁଁ ଭଲ ପାଉଛି, ତାକୁ ମୁଁ ଭଲ ପାଉଛି। ଧନ୍ୟବାଦ। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ଗଠନମୂଳକ ମତାମତ ନିଶ୍ଚୟ ଦେବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।